ଡିଜିଟାଲ ଅଶିକ୍ଷାର ମୁକାବିଲା କ୍ଷେତ୍ରରେ ଏକ ଅନନ୍ୟ ପଦକ୍ଷେପ। ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାର ଥମିନାପଟନମ୍ ଗାଁର 36 ବର୍ଷୀୟ ଶେଖ ଫରିଦା, ଯିଏକି ଏକ ଟେଲରିଂ ଦୋକାନ କରିଛନ୍ତି, କିନ୍ତୁ କିଛି ବର୍ଷ ତଳେ ଯେତେବେଳେ ଡିଜିଟାଇଜେସନ୍ ଦ୍ରୁତଗତିରେ ଆରମ୍ଭ ହେଲା, ତାଙ୍କ ପାଇଁ ସବୁ ରାସ୍ତା ବନ୍ଦ ହୋଇଗଲା। ସେ ବ୍ୟବସାୟ କରିବା କଷ୍ଟକର ହୋଇପଡ଼ିଲା। ସେ ଜାଣିପାରିଲେନି ଡିଜିଟାଲ ପ୍ଲାଟଫର୍ମରେ କେମିତି ଟ୍ରାଞ୍ଜାକ୍ସନ୍ ହୋଇଥାଏ, ଫଳରେ ତାଙ୍କର ବ୍ୟବସାୟ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। କିନ୍ତୁ ଏକ ଛୋଟ ଅବଧି ବିଶିଷ୍ଟ ଡିଜିଟାଲ ଲିଟେରାସି ଟ୍ରେନିଂ ତାଙ୍କ ସମସ୍ୟାର ସମାଧାନ କରିପାରିଛି। ଏବେ ଅତି ସହଜରେ ନିଜର ବ୍ୟବସାୟ କରିପାରୁଛନ୍ତି ଫରିଦା। ବର୍ତ୍ତମାନ ଗ୍ରାମାଞ୍ଚଳରେ ନିରବଚ୍ଛିନ୍ନ ଇଣ୍ଟରନେଟ୍ ସେବା ଏକ ବଡ଼ ସମସ୍ୟା ଭାବେ ରହିଆସିଛି। ଏଭଳି ସ୍ଥିତିରେ ସ୍କିଲ୍ ଡେଭଲପମେଣ୍ଟ ଏବଂ ସ୍କିଲ୍ ଟ୍ୟାଲେଣ୍ଟ ସୃଷ୍ଟି କରିବା ଡିଜିଟାଲ ଅର୍ଥନୀତି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମିଶନ। ସେଥିପାଇଁ 2014 ମସିହାରୁ ବିଶେଷ କରି ଗ୍ରାମାଞ୍ଚଳରେ କେନ୍ଦ୍ର ସରକାର ଡିଜିଟାଲ ଲିଟେରାସି ଉପରେ ଫୋକସ୍ କରିଆସୁଛନ୍ତି। ସେଥିପାଇଁ ଆଦାନୀ ଫାଉଣ୍ଡେସନର ସକ୍ଷମ ପଦକ୍ଷେପ ସ୍କିଲ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଇଆସୁଛି, ଯାହା ଭାରତ ସରକାରଙ୍କ ସ୍କିଲ୍ ଇଣ୍ଡିଆ ମିଶନ ସହ ମିଶି ଦେଶ ଗଠନରେ ସ୍କିଲ୍ ଡେଭଲପମେଣ୍ଟ ନେଇ ରହିଥିବା ଡିମାଣ୍ଡ ଓ ସପ୍ଲାଇ ଭିତରେ ଗ୍ୟାପ୍କୁ ପୂରଣ କରୁଛି, ଯାହା ମଧ୍ୟ ରହିଛି ଡିଜିଟାଲ ଲିଟେରାସି। ଆଦାନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଯୋଗୁଁ ସେ ବର୍ତ୍ତମାନ ମୋବାଇଲ ରିଚାର୍ଜ ଠାରୁ ଟିକେଟ୍ ବୁକିଂ ପର୍ଯ୍ୟନ୍ତ ସବୁକିଛି କରିପାରୁଥିବା କହିଛନ୍ତି ଫରିଦା, ଯାହା ତାଙ୍କୁ ଅତିରିକ୍ତ ରୋଜଗାର ଦେଇପାରୁଛି। ସେପରି ଡିଜିଟାଲ ଲିଟେରାସି କୋର୍ସର ଅନ୍ୟ ଜଣେ ଲାଭାର୍ଥୀ ହେଲେ ନେଲୋର ଜିଲ୍ଲାର ମୁନୁତକୁର ଗାଁର ଦେଗେଲା ବାରଲକ୍ଷ୍ମୀ। ଡିଜିଟାଲ ଲିଟେରାସିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ କମ୍ପ୍ୟୁଟର ଏବଂ ମୋବାଇଲ ଫୋନ୍ ଉପରେ ବେସିକ୍ ନଲେଜ୍ ବିଷୟରେ ଅବଗତ କରାଇବା। ସେ ଗାଁର ମନ୍ନତୀ କ୍ରିଷ୍ଣାବେଣୀଙ୍କ ନିକଟେ ଏଭଳି ସୁଯୋଗ ନଥିଲା। ସେ ଡିଜିଟାଲ ଲିଟେରାସି କୋର୍ସରେ ଆଡମିସନ୍ କରିବା ପରେ ଡିଜିଟାଲ ସମସ୍ୟା ଆଉ ତାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇ ରହିନାହିଁ। ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।